କଣ ହବା କଣ ହବା ଆଜି ଏଇଟା କଣ ଏଇଟା ପନିର ଏଇଟା ଯେନ୍ ଭୁଜ ବୁଝି ହେତି ହେନ୍ତା କରବୁ ନା ବହୁତ ସାମାନ ଅଛି ନା ଗାଁ ସେ ଭୁଜି ବାଲି କରବୁ ନା লাল হলে কি ହେଲା ନା କେ ଏଇଟା ପନିର ହେଇଗଲା ଗୋଟେ ନୂଆ ଷ୍ଟାଇଲ ନୂଆ ଷ୍ଟାଇଲ ପନିର ନାଗେ ମୁଇଁ ଟିକେ ନାଥାଏ ମୋଜି ନା ଗାଏ ନା ତ ସବୁ ଭିଡ଼ିଓ ବନେଇଛି କେନ୍ତା କଲୁ କାଣା କଲୁ ଯେ ଫେର ବି ଏତକି ଦେଖିଦେଉନ ଆର ଥର ଦେଖିଲେ ଫେରି ଭଲସେ ବନା।